ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା କହିଛନ୍ତି, ମୋ ଜୀବନ ଲଗାଇଦେବି ପଛେ ମୁଁ ରୋହିତ ଶର୍ମାକୁ ମୋ ଟିମକୁ ଆଣିବି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ରୋହିତ ଶର୍ମାକୁ ଲାଇକ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ରୋହିତଙ୍କୁ ନେଇ ଭାଇରାଲ ହେଉଥିବା ଖବର ଉପରେ ଅସନ୍ତୋଷ ପ୍ରକାଶ କଲେ ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା। ଏସବୁ ଖବର ମିଛ ବୋଲି ସେ କହିଛନ୍ତି। ରୋହିତଙ୍କୁ ଆଣିବା ପରେ ତାଙ୍କୁ ପଞ୍ଜାବର କ୍ୟାପ୍ଟେନ କରିବେ ବୋଲି ପ୍ରୀତି କହିଥିବା ଖବର ପ୍ରକାଶ ପାଇଛି, ଯାହାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ପ୍ରୀତି ଜିଣ୍ଟା। ଗୁରୁବାର ପଞ୍ଜାବ କିଙ୍ଗସ ଓ ମୁମ୍ବାଇ ଭିତରେ ଲଢ଼େଇ ହେବା ଦିନ ଏହି ପୋଷ୍ଟ ଭାଇରାଲ ହୋଇଥିଲା। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ନେଇ ଶୁକ୍ରବାର ଦିନ ପଞ୍ଜାବ କିଙ୍ଗସର ମାଲିକାଣୀ ଏକ୍ସରେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ମୁଁ ରୋହିତ ଶର୍ମାଙ୍କୁ ଖୁବ୍ ସମ୍ମାନ କରେ। ମୁଁ ତାଙ୍କର ବଡ଼ ଫ୍ୟାନ୍। କିନ୍ତୁ ମୁଁ ଏ ବିଷୟରେ ତାଙ୍କ ସହିତ ନା କଥା ହୋଇଛି, ନା କୌଣସି ଇଣ୍ଟରଭ୍ୟୁରେ କହିଛି।